गुड मॉर्निंग एवरीवन लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुच्चे। आज होची सेप्टेम्बर मास 6 तारीख सोमवार। आज सका कौन टॉप न्यूजेस रही चलतु देखि नवा ता पूर्व समस्त चैनल को सब्सक्राइब कर पाखे ऑल बेल आइकन को दबाई दिंतु जहाँ भी लाटेस्ट इनफर्मेसन रही आपण मैंने सर्वप्रथमे देखिपारे। तो समस्त जाकि वीडियो डिस्क्रिप्शन में आम टेलीग्राम चैनल लिंक अच्छी समस्त जाकि ग्रुप जॉइन करूँ फॉर लाटेस्ट अपडेट। देखो टेलीग्राम चैनल नुआ ओपन होती तो धीरे धीरे आपण मानक अपडेट से मिल जाव बहुत प्रकार जपर कि जॉब अपडेट न्यूज अपडेट किपर पैसा इनकम कराए सब प्रकार अपडेट आगे से आपन को मिल पार। तो समस्ते जाकि काइंडली जॉइन करनी। तो चलते आज के टॉप न्यूजेस कौन रही देखी नमा। सो लेट्स स्टार्ट। प्रथम अपडेट रही मुख्यमंत्री नवीन पटनायक 10 70 लक्ष आदर्श विद्यालय पर निजुक्ति 443 शिक्षक। यही अवसर में नवनिजुक्त शिक्षक मान स्वागत कर मुख्यमंत्री कहले जे राज्यर सबु अंचल मेधावी पिला गुणात्मक शिक्षा प्रदान करने मोहर लक्ष्य। यही उद्देश्य राज्यर माध्यमिक और उच्च माध्यमिक ओडिशा आदर्श विद्यालय जरिया इंग्राजी माध्यम शिक्षा प्रदान करशेषकर ग्रामांचल और अर्धसहरांचल मेधावी छात्र छात्री द्वारा उपकृत होती। दुई नंबर अपडेट रही गाँव को पक्का रास्ता ना तो आगामी पंचायत निर्वाचन में भोट ना नेता गाँव में पशापी देवुनि एथर प्रतिश्रुति बोका बन पारे राजनेता माने रास्ता नहवा जाए भोट केन्द्र को जीवे ना लोक माने जनता एभली चेतावनी देती पूरी जिला कृष्णप्रसाद ब्लक पाटनाशी गाँव लोक माने तथ्य रोच। तीन नंबर अपडेट रही राशन कार्ड को लेकिन नुआ नियम। तो जदि आपण पाखे राशन कार्ड अच्छी ताले नियमटी जाणिनियंतु नहले आपन को राशन मिलिबनी। तो देखंतु राशन कार्ड धारी मानक पाई खुशी खबर वन नेशन वन राशन कार्ड अधीन लाभार्थी माने सेमानकर पसंद मुताबक डीलर कठारु राशन नहीं पारिबे अर्थात आपण माने निज इच्छा अनुसार डीलर परिवर्तन करि पारिबे। तबे एहाकु नै सरकारी विज्ञापन जारी करा जाइछि एबेठारु जदि कोनोसी व्यक्ति राशन नेबा पई आसंती जदिओ से उक्त डीलर को अधीन रे नथाई पारंती ताहाले आपण माने तांकु फेराई देई पारिबे नाही आपण को उक्त व्यक्ति को राशन दबा पई पड़िबो। तो देखंतु राशन कार्ड को नै नुवा नियम आसीछि आपण माने जे कोनोसी डीलर को पाखु को जाइकी निजर राशन कार्ड देखे कि राशन नै पारिबे इमिति नै कि आपण माने जो डीलर को पाखरु राशन नउचंती सेही डीलर को पाखरु राशन नेबे तेणु एबे नियम बदलीछि वन ने वन राशन कार्ड है जहाँफल आपण को इच्छा जो भी अच्छी आपण मैं जब बाहर भी रोचे आपण मैंने निजर राशन कार्ड देखे कि राशन पाई जेकोसी डिलर पाखर बोली तथ्य रोच जहाँकि समस्त राशन कार्ड धारी मैंने नियमटी जाणी रखा निहाती दरकार सहित भिडियो को सेयार करदे कारण समस्त लोकों पाखे इनफर्मेसन टी पहुँची पार। चार नंबर अपडेट रही भुवनेश्वर अंधारुआर 25 एकर जमी उपर निर्माण होगापी जाशा आदर्श विद्यालय उत्कर्ष केन्द्र 1000 सीट क्षमता विशिष्ट आवासिक विद्यालय एकादश एवं द्वादश विज्ञान छात्र छात्री को शिक्षा प्रदान होता सहित सर्वभारतीय स्तर प्रवेशिका परीक्षा उत्तीर्ण होगापी कोचिंग सुविधा रत काली प्रस्तावित अनुष्ठान भित्तिप्रस्तर स्थापन कर मुख्यमंत्री नवीन पटनायक आसंता 18 मास शेष हम निर्माण कार्य बोली तथ्य रोच। पांच नंबर अपडेट रही सेप्टेम्बर मस 27 तारीख भारत बंद डाकरा दे चाषी संगठन आग को यूपी रे विधानसभा निर्वाचन रही पूर्व रविवार दिन यूपी मुजफ्फरनगर विभिन्न चाषी संगठन नेता एकाठी हो चाषी महापंचायत करते समावेश जरिया शासक दल बीजेपी को आगामी दिन में घेरवाई चाषी मैंने एक बड़ प्रस्तुति करुंच चेतावनी देखते प्रस्तुतिर उद्देश्य हो शासक दल बीजेपी रो वोट बैंक किभली प्रभावित हेबो अन्यपटे सेप्टेम्बर मास 27 रे भारत बंद डाकरा देचंती चाषी संगठन जाकि एही दिन सारा देश रे ट्रेन आउ बस यात्रा बंद रहिबो बोली चाषी नेता कहिचंती। छह नंबर अपडेट रही दुर्गा पूजा रे स्वाभाविक उच्चतार मूर्ति निर्माण सहित कोविड नियम मध्य माँ का दर्शन लगी अनुमति मागिंट राज्यर विभिन्न दुर्गा पूजा समिति शहीद नगर दुर्गा पूजा मंडप एक सांबादिक सम्मिलन करी दाबी कर भुवनेश्वर भसाणी उत्सव समिति पूजा कमिटी गुड़िकर दाबी
ମୂର୍ତ୍ତିର ଉଚ୍ଚତା ଓ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ସରକାର ଲାଗୁ କରିଥିବା କଟକଣା ଯଥାର୍ଥ ନୁହେଁ। ଶ୍ରୀମନ୍ଦିର ସମେତ ଅନ୍ୟ ସବୁ ମନ୍ଦିରରେ ଯେଭଳି ଭକ୍ତଙ୍କୁ ଦର୍ଶନର ସୁବିଧା ଦିଆଯାଉଛି, ଦୁର୍ଗା ପୂଜାରେ ମଧ୍ୟ ସମାନ ସୁବିଧା ମିଳିବାକୁ ସେମାନେ ଦାବି କରିଛନ୍ତି। ତା ଛଡ଼ା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଧାରଣ ଭାବେ ଉଚ୍ଚ ମୂର୍ତ୍ତି ନିର୍ମାଣ ଲାଗି ସରକାର ଅନୁମତି ଦିଅନ୍ତୁ ବୋଲି ଦାବି ହୋଇଛି। ସାତ ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିପାରେ, ଯାହାକି 6 ତାରିଖ ଆଉ 7 ତାରିଖ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଓଡ଼ିଶାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ନଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି ଟୋକିଓର ଇତିହାସ, 19 ପଦକ ସହିତ ଅଭିଯାନ ଶେଷ କଲା ଭାରତ। 9 ନମ୍ବର ଅପଡେଟ୍ ରହିଛି ଆଜି ରାଜ୍ୟରୁ 763 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 997063କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି ସରକାରୀ ଯୋଜନା ନାଁରେ ଆପଣଙ୍କ ପାଖକୁ ଆସୁଛି କି ଏଭଳି ଭାବେ ମେସେଜ, ତାହେଲେ ହୋଇଯାଆନ୍ତୁ ସାବଧାନ। ତ ଦେଖନ୍ତୁ, ବର୍ତ୍ତମାନ ସରକାରୀ ଯୋଜନାରେ ବିଭିନ୍ନ ସରକାରୀ ଯୋଜନାରେ ଆପଣମାନଙ୍କୁ ପଇସା ମିଳୁଛି, ଯାହାର ସାହାରା ନେଇକି ସାଇବର ଠକମାନେ ଲୋକମାନଙ୍କୁ ବର୍ତ୍ତମାନ ଠକୁଥିବା ନଜର ଆସିଛି। ତ ସାଇବର ଠକମାନେ ବିଭିନ୍ନ ମେସେଜ୍ ପଠାଉଛନ୍ତି ଯେ ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା କ୍ରେଡ଼ିଟ୍ ହୋଇଛି, ପାଇବା ପାଇଁ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଆଉ ଲିଙ୍କ ତଳେ ଦେଇଦେଉଛନ୍ତି। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟଟି ହ୍ୟାକ୍ ହୋଇକି ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଥିବାର ଅଭିଯୋଗ ବହୁତ ଆସିଲାଣି। ତେଣୁ ଆପଣଙ୍କ ପାଖକୁ ଯଦି କିଛି ଏଇଭଳି ମେସେଜ୍ ଆସୁଛି, ନିହାତି ଭାବେ ସାବଧାନ ହୋଇଯାଆନ୍ତୁ ଆଉ କୌଣସି ଲିଙ୍କରେ ବି ଆପଣମାନେ ବିଲକୁଲ ବି କ୍ଲିକ୍ କରନ୍ତୁ ନାହିଁ। ତା ସହିତ ଭିଡ଼ିଓଟି ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାରଣ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିପାରିବ, ସେମାନେ ମଧ୍ୟ ଏଥିପ୍ରତି ସତର୍କ ହୋଇପାରିବେ। 11 ନମ୍ବର ଅପଡେଟ୍ ରହିଛି କରୋନା ଭୂତାଣୁ ପରେ ଏବେ କେରଳର ମୁଣ୍ଡବିନ୍ଧାର କାରଣ ପାଲଟିଛି ନିପା ଭାଇରସ। କେରଳର କୋଝିକୋଡ ଜିଲ୍ଲାରେ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣେ 12 ବର୍ଷୀୟ ବାଳକର ରବିବାର ଦିନ ମୃତ୍ୟୁ ଘଟିବା ପରେ ଏବେ ଆଉ 2 ଜଣ ନିପା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି। 12 ନମ୍ବର ଅପଡେଟ୍ ରହିଛି ଭାରତୀୟ କ୍ରିକେଟ୍ ଦଳର କୋଚ୍ ରବି ଶାସ୍ତ୍ର କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ କୋଚ୍ ରବି ଶାସ୍ତ୍ରଙ୍କ ଲାଟେରାଲ୍ ଫ୍ଲୋ ଟେଷ୍ଟ ପଜିଟିଭ୍ ଆସିବା ବେଳେ ଟିମ୍ ଇଣ୍ଡିଆର ଅନ୍ୟ ସଦସ୍ୟମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। 13 ନମ୍ବର ଅପଡେଟ୍ ରହିଛି କିଭଳି ଖୋଲାଯିବ ସ୍କୁଲ, ସୂଚନା ଦେଲେ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଯେଉଁଠାରେ କରୋନା ସଂକ୍ରମଣ କମିଛି ଏବଂ ଯେଉଁଠାରେ କମ୍ ସଂକ୍ରମଣ ହାର ରହିଛି ସେହି ଅଞ୍ଚଳରେ କଡ଼ା ମନିଟରିଂ ଏବଂ କୋଭିଡ୍ ପ୍ରୋଟୋକଲ୍ ସହିତ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବା ଉଚିତ। ସ୍କୁଲଗୁଡ଼ିକ 50% ଉପସ୍ଥାନ କିମ୍ବା ବିଭିନ୍ନ ସିଫ୍ଟରେ ଆରମ୍ଭ ହୋଇପାରିବ। ପିଲାମାନଙ୍କୁ କରୋନାରୁ ରକ୍ଷା କରିବା ପାଇଁ ହ୍ୟାଣ୍ଡ ସାନିଟାଇଜର ଅନ୍ୟାନ୍ୟ ଜିନିଷ ଦିଆଯିବା ଉଚିତ। ଯଦି ସଂକ୍ରମଣ ହାର ବୃଦ୍ଧି ପାଉଛି, ତେବେ ସ୍କୁଲଗୁଡ଼ିକୁ ବନ୍ଦ କରାଯିବା ଆବଶ୍ୟକ ବୋଲି କୁହାଯାଇଛି। ସ୍କୁଲ ଖୋଲିବାର ଅର୍ଥ ନୁହେଁ ଯେ ସ୍ଥାୟୀ ଭାବରେ ସ୍କୁଲ ଖୋଲିଗଲା, ଆବଶ୍ୟକ ସ୍ଥଳେ ବନ୍ଦ ମଧ୍ୟ ରଖାଯାଇପାରିବ ବୋଲି ରଣଦୀପ ଗୁଲେରିଆ କହିଛନ୍ତି। ସମସ୍ତ ପିଲାଙ୍କୁ ଟିକାକରଣ ପାଇଁ ବହୁତ ସମୟ ଲାଗିବ ଏବଂ ଏଭଳି ପରିସ୍ଥିତିରେ ଆସନ୍ତା ବର୍ଷ ପରେ ସ୍କୁଲ ଖୋଲାଯାଇପାରିବ, ନୂଆ ଭାରିଏଣ୍ଟ ଆସିଲେ ବାଧ୍ୟ ହୋଇ ସ୍କୁଲକୁ ବନ୍ଦ କରାଯିବ। ପିଲାମାନଙ୍କର ସାମଗ୍ରିକ ବିକାଶରେ ସ୍କୁଲ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ, ବିଦ୍ୟାଳୟଗୁଡ଼ିକ କରୋନା ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ କୁଣ୍ଠାବୋଧ କରିବା ଉଚିତ ନୁହେଁ। ବିଦ୍ୟାଳୟ ପ୍ରଶାସନ ଯତ୍ନବାନ ହେବା ଉଚିତ ଯେ ପ୍ରାର୍ଥନା, ମଧ୍ୟାହ୍ନ ଭୋଜନ ଇତ୍ୟାଦି ପାଇଁ ଗୋଟିଏ ସ୍ଥାନରେ ପିଲାମାନଙ୍କର ଅଧିକ ଭିଡ଼ ଯେଭଳି ନ ହୁଏ, ଶିକ୍ଷକ ଏବଂ ସମସ୍ତ ସ୍କୁଲର କର୍ମଚାରୀଙ୍କୁ ଟିକାକରଣ କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେ କହିଛନ୍ତି, ପିତାମାତାମାନଙ୍କୁ ନିଶ୍ଚିତ ହେବା ପାଇଁ ପଡ଼ିବ ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରୁଛୁ। ପ୍ରଥମେ ପିଲାମାନେ କିଛି ଦିନ ପାଇଁ ସ୍କୁଲକୁ ଅଳ୍ପ ସଂଖ୍ୟାରେ ଆସିବେ, ତ ଧୀରେ ଧୀରେ ପିତାମାତାଙ୍କର ଆତ୍ମବିଶ୍ୱାସ ବଢ଼ିବ ବୋଲି କହିଛନ୍ତି। ଆଉ ଯଦି କରୋନା ବଢ଼ୁଛି, ତାହେଲେ ସ୍କୁଲକୁ ବନ୍ଦ କରିବା ପାଇଁ ପରାମର୍ଶ ଦେଇଛନ୍ତି ରଣଦୀପ ଗୁଲେରିଆ। ଯାହାକି ଏମିତି ଭାବରେ ସ୍କୁଲ ଖୋଲିପାରିବ ବୋଲି ସୂଚନା ଦେଇଛନ୍ତି ଯାହାକି ଏମ୍ସର ନିର୍ଦ୍ଦେଶକ। 14 ନମ୍ବର ଅପଡେଟ୍ ରହିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କାନପୁରା ଉଚ୍ଚ ବିଦ୍ୟାଳୟରେ 14 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏଥିସହିତ ଚାରିଜଣ ଶିକ୍ଷକ ଜଣେ କର୍ମଚାରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ପରେ ସାତ ଦିନ ପାଇଁ ସ୍କୁଲକୁ ବନ୍ଦ କରି ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, ହରିୟାଣାରେ ବଢ଼ିଲା ଲକଡାଉନ। ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧି ବଢ଼ାଇଛନ୍ତି ହରିୟାଣା ସରକାର। ଆଜି ଜାରି ହୋଇଥିବା ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ହରିୟାଣାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ବୃଦ୍ଧି କରିଛନ୍ତି ସରକାର। ହେଲେ କଟକଣାରେ ସାମାନ୍ୟ କୋହଳ କରାଯାଇଛି ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, କରୋନା ବିସ୍ତାରକୁ ରୋକିବାରେ କପଡ଼ା ଅପେକ୍ଷା ସର୍ଜିକାଲ ମାସ୍କ ଅଧିକ ପ୍ରଭାବଶାଳୀ। କପଡ଼ାରେ ତିଆରି ମାସ୍କ ଅପେକ୍ଷା ସର୍ଜିକାଲ ମାସ୍କର ବ୍ୟାପକ ପରିଧାନ କରୋନା ଭାଇରସ ବିସ୍ତାରକୁ ସୀମିତ କରିପାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। 17 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାକୁ ତୁରନ୍ତ ମରୁଡ଼ି ଘୋଷଣା କରିବାକୁ ଦାବି କଲା ବିଜେପି, ନଚେତ୍ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। 18 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଦରରେ 13-15 ପଇସା କମିଥିବା ବେଳେ ଡିଜେଲରେ 14-15 ପଇସା କମିଛି, ଯାହାକି ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102.04 ପଇସା ଥିବାବେଳେ ଡିଜେଲ ଦର 96.91 ପଇସା ଥିବା ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ଯାତ୍ରା ସମୟରେ ଆପଣ ଏକ ବିଶେଷ ସୁବିଧା ଆଉ ପାଇବେ ନାହିଁ। ଯାତ୍ରୀମାନଙ୍କ ସୁବିଧା ପାଇଁ ଭାରତ ସରକାର ଟ୍ରେନ୍ ଏବଂ ରେଳ ଷ୍ଟେସନରେ ୱାଇଫାଇ ଯୋଗାଇ ଆସୁଛନ୍ତି, କିନ୍ତୁ ଦେଶର ସମସ୍ତ ରେଳ ଷ୍ଟେସନରେ ୱାଇଫାଇ ସଂଯୋଗ ଯୋଗାଇବା ପରେ ସରକାର ଏହାକୁ ଛାଡ଼ି ଦେଇଛନ୍ତି। ଏଥିରେ ଅନେକ ଚ୍ୟାଲେଞ୍ଜ ରହିଥିଲା, ଯେଉଁ କାରଣରୁ ବର୍ତ୍ତମାନ ଆଉ ମାନେ ରେଳ ପ୍ରକଳ୍ପରୁ ଏହାକୁ ହଟାଇ ଦିଆଯାଇଛି, ଆପଣଙ୍କୁ ୱାଇଫାଇ ଆଉ ମିଳିନପାରେ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାଦର 10 ଗ୍ରାମ ପ୍ରତି 46,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାଦର 10 ଗ୍ରାମ ପ୍ରତି 48,540 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 22 ନମ୍ବର ଅପଡେଟ୍ ରହିଛି, କନ୍ଧମାଳରୁ ଆସିଲା ସାଙ୍ଘାତିକ ଅଭିଯୋଗ, ଟଙ୍କା ଲୋଭ ଦେଖାଇ 6 ନାବାଳିକାଙ୍କୁ ଚୋରାଚାଲାଣ କରୁଥିଲେ ଦଲାଲ। ଅଭିଯୋଗ ଅନୁସାରେ 5,000 ଟଙ୍କାର ପ୍ରଲୋଭନ ଦେଖାଇ ଗଞ୍ଜାମର ଜଣେ ମହିଳା ଓ ପୁରୁଷଙ୍କୁ 6 ନାବାଳିକାଙ୍କୁ ଚାଲାଣ କରୁଥିଲେ। ସନ୍ଦେହ ହେବାରୁ ସେମାନଙ୍କୁ ଧରି ପକାଇଥିଲେ ଗ୍ରାମବାସୀମାନେ। ତେବେ ଏହାକୁ ନେଇ କୃତମଗଡ଼ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକମାନେ ସମ୍ପୃକ୍ତ ମହିଳା ଓ ପୁରୁଷଙ୍କୁ କାବୁ କରିଥିବା ବେଳେ ଘଟଣାସ୍ଥଳରେ ତୁମୁଡ଼ି ବନ୍ଧ ବିଡ଼ିଓ ରୀନା ପ୍ରଧାନ ଏବଂ CDPO ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ନାବାଳିକାମାନଙ୍କୁ କୁଆଡ଼େ ନେଉଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। 23 ନମ୍ବର ଅପଡେଟ୍ ରହିଛି, ଆଧାର କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତାହେଲେ ଆପଣମାନେ ଅପଡେଟ୍ଟି ଜାଣିନିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଅଛି, ନାମ ହେଉ ବା ଡେଟ୍ ଅଫ୍ ବାର୍ଥ କିଛି ବି ଭୁଲ ଅଛି, ଆପଣମାନେ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିସବୁ ଡକ୍ୟୁମେଣ୍ଟର ଆବଶ୍ୟକ ଅଛି, ଯାହାକି UIDAI ପକ୍ଷରୁ ସୂଚନା ରହିଛି। ତ ଡକ୍ୟୁମେଣ୍ଟ ହେଉଛି ପ୍ରୁଫ୍ ଅଫ୍ ଆଇଡେଣ୍ଟି ପ୍ରୁଫ୍, ପ୍ରୁଫ୍ ଅଫ୍ ଆଡ୍ରେସ୍ ପ୍ରୁଫ୍, ପ୍ରୁଫ୍ ଅଫ୍ ରିଲେସନ୍ସିପ୍, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥ। ଏହିସବୁ ସାର୍ଟିଫିକେଟ୍ ଆପଣମାନେ ଦେଲେ ଆପଣଙ୍କର ଯାହା ବି କିଛି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ଅପଡେଟ୍ କରିପାରିବେ। 24 ନମ୍ବର ଅପଡେଟ୍ ରହିଛି, PM କିଷାନ ଯୋଜନାର କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା, ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବ୍ୟାଙ୍କକୁ ଯିବା ପାଇଁ ପଡ଼ୁଥିଲା, କିନ୍ତୁ ଆପଣମାନେ ନିଜ ଘରେ ବସିକି ବର୍ତ୍ତମାନ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ, ତାହା ବି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି ତାହେଲେ ଆପଣମାନେ SBIର ୟାନୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ତା ମାଧ୍ୟମରେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ, ଯାହାଫଳରେ ଆପଣମାନଙ୍କୁ କମ୍ ସୁଧରେ ଋଣ ମିଳିଯିବ, ଯାହାକୁ ଯେଉଁ ଟଙ୍କାକୁ ଆପଣମାନେ ନିଜ କୃଷି କାମରେ ଲଗାଇ ପାରିବେ, କୃଷି ଯନ୍ତ୍ରାଂଶ ମଧ୍ୟ କିଣିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଅଛି, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। ଆଉ ନିଜର ମତାମତ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।